ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଧୂଆଁ ବିସ୍କୁଟ ଖାଇ ମୋର ହାଲତ କେମିତି ଖରାପ ହେଇଯାଇଥିଲା। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଆଇଡ଼ିକୁ ଯାଇ ଦେଖିଦିଅନ୍ତୁ। ଏବେ ଆସନ୍ତୁ କହୁଛି, ଭୂତ ଘର ଭିତରେ ଏଇ ଡୁପ୍ଲିକେଟ୍ ଭୂତମାନଙ୍କୁ ଦେଖି ମୋ ହାଲତ ଖରାପ ପୁରା ହେଇଯାଇଥିଲା। ବାହାରୁ ଭୂତିଆ ବାଲା ସାଉଣ୍ଡ ଶୁଣି ଆମେ ସ୍ୱାମୀ ସ୍ତ୍ରୀ ପଶି ଯାଇଥିଲୁ ଭିତରକୁ। ମାଗଣାରେ ନୁହଁ, ପଇସା ଦେଇ ପଶିଥିଲୁ। ଭିତରକୁ ଆସିଲା ପରେ ଏମିତିକା ଭୂତ ଦେଖିଲୁ ଯେ ଆମ ପଇସା ପାଣିରେ ଗଲା। ଭୂତ ଆମକୁ ଏମିତି ଝଟକା ଦେଇଥିଲା ଯେ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ଫାଷ୍ଟଫୁଡ୍ ଦୋକାନରେ। ଯେହେତୁ ଆଜି ଜାଗର ସାଙ୍ଗକୁ ସୋମବାର ଥିଲା, ବିନା ପିଆଜ ରସୁଣରେ ସବୁ ଖାଇବା ଏଠିରେ ମିଳିଯାଉଥିଲା। ଖାଇବାର ପ୍ରଥମ ଟାର୍ଗେଟରେ ଥିଲେ ମହାରାଜ ମସାଲା ପାମ୍ପଡ଼। ସତ କହିବି ଯଦି, ଏହାର ଟେଷ୍ଟ କେମିତି ଥିଲା, ବିଲକୁଲ ବକୱାସ ଥିଲା। ମୁଁ ଖାଇବିନି ବୋଲି କହିଲାରୁ ସ୍ୱାମୀ ମୋତେ ଜବରଦସ୍ତ ଏଠାରେ ଖୁଏଇ ଦେଇଥିଲେ। ଯାହା ଯେମିତି କଷ୍ଟ କରି ଖାଇସାରି ବାହାରି ପଡ଼ିଥିଲୁ ଅନ୍ୟ ଦୋକାନ ସବୁ ବୁଲିବା ପାଇଁ। ବୁଲି ବୁଲି ଆସି ପହଞ୍ଚି ଯାଇଥିଲୁ ଏହି କପ୍ ପ୍ଲେଟ୍ର ଷ୍ଟଲ୍ ଆଗରେ। ଏମାନେ ଏଇ ସାଧାରଣ କପ୍ର ରେଟ୍ ଏତେ କହୁଛନ୍ତି, ସୁନା ଦୋକାନୀ ଶୁଣିଲେ ବି ତା ମୁଣ୍ଡ ବୁଲେଇବ। ଏହାପରେ ଟ୍ରାଏ କରିଥିଲୁ ଏହି ମିଠାଟି। ଏହି ମିଠେଇଟି ମୁମ୍ବାଇର ଫେମସ୍ ମିଠା। ଯଦି ଏହାର ନାଁ ଜାଣିଛନ୍ତି, ନିହାତି କମେଣ୍ଟରେ ଲେଖିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଜିନିଷ ଦେଖିଲା ପରେ ଏଇ ସବୁକୁ ଘରକୁ ବୋହି ନେବାକୁ ଇଚ୍ଛା ହେଉଥିଲା। କାଶ ଘରଟା ପାଖରେ ହୋଇଥାନ୍ତା। ସର୍ବଶେଷରେ ଏଇ ମଞ୍ଚୁରିଆନକୁ ଟ୍ରାଏ କରିଥିଲୁ। ଯାହା ହେଉ, ଯିବା ସମୟରେ ଖାଇବାଟି ଟେଷ୍ଟି ଥିଲା। ଫେରିବା ସମୟରେ ବେଲୁନଟିଏ କିଣି ଆଣିଥିଲି। ହେଲେ ଦୁଃଖର ବିଷୟ ଏଇଟା ଥିଲା ଯେ ସେଇଟା ଯେହେତୁ ଗ୍ୟାସ୍ ବେଲୁନ ଥିଲା, ସେଇଟା ମଧ୍ୟ ଆକାଶକୁ ଉଡ଼ି ଯାଇଥିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେବା। ରହିଲି, ବାଏ ବାଏ।